କ'ଣ ଆପଣମାନେ ବି ତେଲ ମସଲା ଜାତୀୟ ଖାଦ୍ୟ ଖାଇ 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 ଏକଦମ ବୋର୍ ହେଇଗଲେଣି? ତ ସଭିଙ୍କୁ ମୋର ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଏକଦମ ବଢ଼ିଆ ଥିବେ। ତ କଥାଟି ଏଇଆ କି ସାଙ୍ଗମାନେ, ସବୁଦିନ ତେଲ ମସଲା ଖାଇ ଖାଇକିନା ଆଜି ଆଉ ମୋତେ କିଛି ରୋଷେଇ କରିବାକୁ ଇଚ୍ଛା ହିଁ ହେଉନଥିଲା। ଏକଦମ ଲେଜି ଲେଜି ହିଁ ଲାଗୁଥିଲା। ଆଉ ସେଥିପାଇଁ ମୁଁ 2 ମିନିଟ୍ରେ ଗୋଟେ ସିମ୍ପଲ୍ ସା ଲଞ୍ଚ ଥାଳି ପ୍ରିପେୟାର କରିଦେଲି, ଯାହାକୁ ଖାଇକି ମୁଁ ତ ଏକଦମ ରିଲାକ୍ସ ହେଇଗଲି। ତ ଚାଲନ୍ତୁ ଦେଖିବା ମୁଁ ଲଞ୍ଚରେ କ'ଣ ପ୍ରିପେୟାର କରିଥିଲି। ଏଠି ମୁଁ କିଛି ଆଳୁକୁ ବହୁତ ହି ପତଳା ପତଳା କରିକି କାଟି ନେଇଛି। ଆଣ୍ଡ ତାପରେ କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିଛି କିଛି ଶୁଖିଲା ଲଙ୍କା ଆଉ ଆଗରୁ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ମୁଁ କିଛି ସୋରିଷକୁ ଆଡ଼୍ କରିଛି। ତାପରେ ଆଗରୁ କାଟିକି ରଖିଥିବା ଆଳୁକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆଉ ସେଥିରେ ମୁଁ ଦେଇଛି ଅଧ ଛୋଟ ଚାମଚ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ମିକ୍ସ କରିକି ମୁଁ 5ରୁ 7 ମିନିଟ୍ ଯାଏଁ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ଏହି ଭିତରେ ମୋ ମମି ମଧ୍ୟ ଅଲରେଡ଼ି ପ୍ରିପେୟାର କରିଦେଇଥିଲେ ଭାତ ଆଉ ଡାଲି। 5ରୁ 7 ମିନିଟ୍ ପରେ ମୁଁ ଦେଖେ ତ ମୋର ଆଳୁ ଭଜା ଏକଦମ ପରଫେକ୍ଟଲି କୁକ୍ ହେଇଯାଇଥିଲା, ଯାହାକୁ ଖାଇକି ମୁଁ ତ ଏକଦମ ରିଲାକ୍ସ ହିଁ ହେଇଗଲି। ବାସ୍, ମୋର ତ ସିମ୍ପଲ୍ ସା ଲଞ୍ଚ ଥାଳି ପ୍ରିପେୟାର ହେଇଗଲା। ୟାଠୁ ଆଉ କମ୍ଫର୍ଟ ଫୁଡ଼୍ କ'ଣ ଅଛି କହିଲେ ସାଙ୍ଗମାନେ?